ବିଜେପି ପକ୍ଷରୁ ଯେଉଁ ଶକ୍ତି ପ୍ରଥମେ ମଧ୍ୟ ଅଛି ଆପଣମାନେ ସେ ପକ୍ଷ ଦୃଶ୍ୟ ଦେଖିପାରୁଥିବେ ଯେ କିପରି ଭାବରେ ହଜାର ହଜାର ସଂଖ୍ୟାରେ ସବୁ ଦଳର ନେତା କର୍ମୀ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି ଦଳର ନେତା ସମସ୍ତେ ରହିଛନ୍ତି ତୁଙ୍ଗ ନେତା ରହିଛନ୍ତି ଦଳର କର୍ମୀମାନଙ୍କୁ ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦିଆଯାଇଛି ତ ଆମେ ଯିବା ଆମେ ଆଲୋଚନା ମଧ୍ୟ କରିବା ଅବସ୍ଥିତ ଅଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ଗୋଲକ ମହାପାତ୍ର ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କିପରି ଭାବରେ ଏହି ପଦଯାତ୍ରା କେତେ ଫଳପ୍ରଦ ହେବ ବର୍ତ୍ତମାନ ଏହି ଯେଉଁ ସଂକଳ୍ପ ପଦଯାତ୍ରା କେତେ ଫଳପ୍ରଦ ହେବ ଖାସ କରି କର୍ମୀମାନଙ୍କ ମଧ୍ୟରେ କେମିତି ଜୋଶ ବଢ଼ୁଛନ୍ତି ଆପଣ ଦେଖନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସାଧାରଣ କାର୍ଯ୍ୟକର୍ତ୍ତା ତାଙ୍କର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଏକାଠି ହୋଇଛନ୍ତି ଇଏ ନିଶ୍ଚିତ ଭାବରେ ସୂଚନା ଦେଉଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ନିଶ୍ଚିତ ଭାବରେ ହେବ ଇଏ ଯେଉଁ ପଦଯାତ୍ରା ଆପଣ ଦେଖୁଛନ୍ତି ଯେଉଁ ପ୍ରକାରର ଲୋକ ଆସିକିରି ଯୋଡ଼ି ହେଉଛନ୍ତି ପଦଯାତ୍ରା ସାଙ୍ଗରେ ଯେଉଁ ଉତ୍ସାହ ଅଛି ଇଏ ବତେଇ ଦେଉଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବ ବିଜୁ ଜନତା ଦଳର ସରକାରରେ ଏମାନେ ଏଠି ଶୋଷିତ ହୋଇଛନ୍ତି ମୋଦି ପଠାଉଥିବା ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଲୋକମାନେ ଭୀତତ୍ରସ୍ତ ହୋଇଛନ୍ତି ସବୁ ଯୋଜନାକୁ ଏମାନେ ହଡପ କରୁଛନ୍ତି ତେଣୁ ଜନସମାଗମ ବତେଇ ଦେଉଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଏଠି ସରକାର ହେବ ଏଥିରେ କୌଣସି ସନ୍ଦେହ ନାହିଁ କର୍ମୀମାନେ ମଧ୍ୟ ଜୋଶ ଦେଖାଯାଉଛନ୍ତି କର୍ମୀମାନଙ୍କ ମଧ୍ୟ ଜୋଶ ଗୋଟେ ପଳାଇ ଆସିଛି ଆପଣମାନଙ୍କୁ ଦେଖିବେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଆପଣମାନେ ଯେହେତୁ ଆସୁଛନ୍ତି କର୍ମୀମାନେ ବର୍ତ୍ତମାନ ଜୋଶ ଗୋଟେ ଗୋଟେ ଦେଖନ୍ତୁ ଯେତେବେଳେ ତାଙ୍କର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଚାଲୁଛନ୍ତି ସେତେବେଳେ କାର୍ଯ୍ୟକର୍ତ୍ତାଙ୍କର ମନ କୁଣ୍ଡେ ମୋଟା ଆଜି ହେଇଛି ଓଡ଼ିଶାରୁ ବିଜୁ ଜନତା ଦଳ ସରକାରକୁ ହଟେଇବା ପାଇଁ କର୍ମୀମାନଙ୍କ ଭିତରେ ଯେଉଁ ଆଗ୍ରହ ଦେଖାଦେଇଛି ଭ୍ରଷ୍ଟ ସରକାର ଯିଏ 22 ବର୍ଷ ରହିଲା ପରେ ବି ଆଜି ଓଡ଼ିଆ ଯୁବକ ଏଠି ବେକାର ହେଇକିରି ଅଛି ଏଠି ମହିଳା ସୁରକ୍ଷିତ ନାହାନ୍ତି ସମସ୍ତ ଯୋଜନାକୁ କପି ପେଷ୍ଟ କରୁଛନ୍ତି ଗୋଟେ ପଟରେ କେନ୍ଦ୍ର ଦେଲାବେଳେ ଗୋଟିଏ ପଟରେ ରାଜ୍ୟ ଲୋକଙ୍କ ପାଖରେ ତାଙ୍କର ଅଧିକାର ପହଞ୍ଚେଇ ଦେଇପାରୁନି ଏ ସମସ୍ତ ଆକ୍ରୋଶ ଆଜି ଏ ରାଲି ପାଖରେ ଆସି ପହଞ୍ଚିଛି ଲୋକମାନେ ରାଲିରେ ଯୋଗ ଦେଉଛନ୍ତି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଓଡ଼ିଶାର ବିଜେଡି ସରକାରକୁ ବଦଳାଇବା ପାଇଁ ଚାହୁଁଛନ୍ତି ବିଜେପି ସରକାର ଆଣିବାକୁ ଚାହୁଁଛନ୍ତି ତେଣୁ ଏ ସମସ୍ତ କଥା ଆଜି କର୍ମୀମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳିଛି ମଧ୍ୟରେ ଆନନ୍ଦର କଥା ରହିଛି ଜୋଶ ବର୍ତ୍ତମାନ ଯାଇଛି କର୍ମୀମାନେ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି କାହିଁକି ନା ଏ ଯୋଉ ବିଶାଳ ଭାବେ ବା ବିଶାଳ ସଂକଳ୍ପ ପଦଯାତ୍ରା ବର୍ତ୍ତମାନ କରାଯାଉଛି ଖାସ କରିକି ସେମାନଙ୍କର ପ୍ରିୟ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସାମିଲ ହୋଇଛନ୍ତି ଏବଂ ଏଥିପାଇଁ କର୍ମୀମାନେ ମଧ୍ୟ ଗୋଟେ କୋଟି ବର୍ତ୍ତମାନ ଜୋଶ ଯେହେତୁ ସେମାନଙ୍କ ମଧ୍ୟରେ ଜୋଶ ଭର୍ତ୍ତି କରାଯାଇଛି ଏବଂ ଆଗ୍ରହୀ ମଧ୍ୟ ସେମାନେ ମତ ପ୍ରକାଶ କରିଛନ୍ତି କିପରି ଭାବରେ ଦଳ ଆଗାମୀ ବୁଥ ସ୍ତରର ମଜବୁତ ହେଇକି ନିର୍ବାଚନ ଲଢ଼ିବ ଯେଉଁ 22 ବର୍ଷ ଧରି ଶାସନ କରୁଛି ବିଜୁ ଜନତା ଦଳ ସରକାର ତାକୁ କିପରି ଭାବରେ ଗାଦିଚ୍ୟୁତ କରାଯିବ ଓଡ଼ିଶାରୁ ଏବଂ ଖାସ କରିକି କେନ୍ଦ୍ର ସରକାରଙ୍କ ଯେତିକି ଯୋଜନା ସବୁ ରାଜ୍ୟରେ ବର୍ତ୍ତମାନ ଲାଗୁ ହୋଇଛି ଯେ ଯୋଜନାକୁ କିପରି ଭାବରେ ରାଜ୍ୟ ସରକାର କପି ପେଷ୍ଟ କରୁଛନ୍ତି ସେ କଥା ମଧ୍ୟ ଆଲୋଚନା କରୁଥିଲେ ଆମ ସହିତ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଏହା ସହିତ ଯଦି ଆପଣ ଦେଖିବେ ଏଠି ଅନେକ ରହିଛି ଯୋଜନା ଯାହାକୁ କେନ୍ଦ୍ର ସରକାର ଏଠି ଲାଗୁ କରୁଛନ୍ତି ନିଶ୍ଚିତ ଆପଣ ନିକଟରେ ଦେଖିଥିବେ ଯେଉଁ ରାଉରକେଲାରେ ବିମାନ ବନ୍ଦର ଯେତେବେଳେ ଉଦ୍ଘାଟନ କରାଗଲା ସେଥିରେ ମଧ୍ୟ ବିଜ୍ଞାପନ ମୁଖ୍ୟମନ୍ତ୍ରୀ ନିଜର ମୁଖ୍ୟମନ୍ତ୍ରୀଙ୍କୁ କେବଳ ବିଜ୍ଞାପନ ଦେଲା କେବଳ ରାଜ୍ୟ ସରକାର ତାକୁ ପ୍ରଚାର କଲେ କିନ୍ତୁ ସେଥିରେ ସବୁଠାରୁ ଅଧିକ ଅଂଶ କେନ୍ଦ୍ର ସରକାର ମଧ୍ୟ ଦେଇଥିଲେ ଷ୍ଟିଲ ଅଥରିଟି ଅଫ୍ ଇଣ୍ଡିଆ ଥିଲା କେନ୍ଦ୍ର ସରକାରଙ୍କର ବିମାନ ଚଳାଚଳ ମନ୍ତ୍ରଣାଳୟ ମଧ୍ୟ ଥିଲା ତ ଏସବୁ ଯେତେବେଳେ କେନ୍ଦ୍ର ସରକାର ଦେଉଛନ୍ତି ରାଜ୍ୟ ସରକାର କିପରି ଭାବରେ ଏହାକୁ ନିଜର ବ୍ରାଣ୍ଡିଂ କରିକି ମାର୍କେଟିଂ କରୁଛନ୍ତି ତାକୁ ନେଇକି ବର୍ତ୍ତମାନ ବିଜେପି ଘୋର ତାକୁ ବିରୋଧ କରୁଛି ଏବଂ ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ କିଛି ବିଜ୍ଞାପନରେ ଫଟୋ ଦେବାର ଆବଶ୍ୟକ ଥିଲା ତାହାକୁ ମଧ୍ୟ ରାଜ୍ୟ ସରକାର କଲେ ନାହିଁ ବୋଲିକି ସିଧାସଳଖ ବିଜେପିର ନେତୃବୃନ୍ଦମାନେ ଅଭିଯୋଗ ମଧ୍ୟ କରୁଛନ୍ତି କିନ୍ତୁ ଏହି ଯେଉଁ ସଂକଳ୍ପ ପଦଯାତ୍ରା ହେଉଛି ଏହି ସଂକଳ୍ପ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ମେସେଜ୍ ବର୍ତ୍ତମାନ ଦେଉଛନ୍ତି।